ଆମର ମା ବାପା ମାନେ, ଏଇ ସଂସାରରେ ସେଇ ଭାତୃତ୍ୱ ଟିକକ ଅଛି ତ? ଭାଇ ଭାଇ କି ଭଲ ପାଉଛି? ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ଜଗତର କେହି କାହାର ଶତ୍ରୁ ନୁହନ୍ତି। କିଏ କାହାର ଗୋଟାଏ ଶତ୍ରୁ କି? ଭାଇ, ମୋତେ କୁହନ୍ତୁ, ଏଇ ଜଗତରେ କେହି କାହାର ଶତ୍ରୁ ନୁହନ୍ତି। ନାରୀ ଲୋକ କ'ଣ କହନ୍ତି, ମୋ ପଡ଼ିଶା ଘର ମୋ ସହିତ ଏତେ ଶତ୍ରୁତା କରୁଛି, କହିଲେ ନ ସରେ। ବିଲକୁଲ ନୁହେଁ। ଏଇ ଜଗତରେ କେହି କାହାର ଶତ୍ରୁ ନୁହନ୍ତି। ପ୍ରତ୍ୟେକ ପ୍ରତ୍ୟେକ ନିଜର କଲା କର୍ମର ଫଳ ଭୋଗ କରୁଛନ୍ତି। ଏଇଟା ଭାବିଲେ ଯାଇ ମୋତେ ଜଣଙ୍କ ପ୍ରତି ମୋର ଭଲ ପାଇବା ରହିବ, ନହେଲେ ରହିବ ନାହିଁ। ଘୃଣା ଭାବ ସୃଷ୍ଟି ହେବ। ସେ ଗୋଟେ ନିନ୍ଦିତ କାର୍ଯ୍ୟ କରୁଛି, ତାକୁ ଦେଖିକିରି ତମ ଭାବନାଟା କାହିଁ ଖରାପ ହେଇଯାଉଛି? ନା ମଲା, ସେ ଗୋଟେ ଘୃଣ୍ୟ କାର୍ଯ୍ୟ କଲା, ତାକୁ ଦେଖିକିରି ଘୃଣା କରିବନି? ଆଁ, ନା ସିଏ ଯୋଉ କାର୍ଯ୍ୟ କଲା, ତମେ ଯୋଉ ତାକୁ ଦେଖିକିରି ଘୃଣା କଲ, ନିଜ ଅନ୍ତର ସହିତ ନିଜ ଭିତରକୁ ଟିକେ ଦୃଷ୍ଟି ପକାଅ। ସେଇ ଚିନ୍ତନ, ସେଇ ଧାରା ତମ ଭିତରେ ଅଛି ନା ନାହିଁ? ହଁ, ଦୃଷ୍ଟି ପକାଅ ନିଜ ଅନ୍ତରକୁ, ନିଜ ଭିତରକୁ। ଏ ସମାଜରେ ଯାହାକୁ ନିନ୍ଦିତୀୟ କାର୍ଯ୍ୟ କୁହାଯାଉଛି, ତାର ସେଇ ଆଚରଣ ଧାରା ତମ ଭିତରେ ଅଛି ନା ନାହିଁ? ଦେଖିଲା ପ୍ରତ୍ୟେକଟି ଭିତରେ। ଆଁ, ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଖାଦ୍ୟ ଦରକାର କି ନାହିଁ? ଆଖିର ଖାଦ୍ୟ ଦରକାର ନାହିଁ? ନାକର ଖାଦ୍ୟ ଦରକାର ନାହିଁ? କାନର ଖାଦ୍ୟ ଦରକାର ନାହିଁ? ଆଖିର ଖାଦ୍ୟ ହଉଛି ରୂପ, ନାକର ଖାଦ୍ୟ ହଉଛି ବାସ୍ନା। बोलिए ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।